ରାଜ୍ୟରେ ଲଘୁ ଖଣିଜ ଲୁଟ୍ର ସାହାଣ ମେଲା। ଉପକୂଳରୁ ଉପାନ୍ତ ମାତିଛନ୍ତି ଲୁଟେରା। ପ୍ରଶାସନ ଜଳକା, ଲୁଟ୍ ହେଉଛି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ। ଉପକୂଳରୁ ଉପାନ୍ତ ସବୁଠି ଲଘୁ ଖଣିଜ ଲୁଟ୍, ଯେଉଁଠି ଦେଖିବେ ସେଠି ବେଆଇନ ଭାବେ ଚାଲିଛି ଖଣିଜ ଲୁଟ୍। ଜଙ୍ଗଲ ଜମିରେ ପୋଖରୀ ଖନନ ନାଁରେ ଫୁଟୁଛି ବୋମା ଆଉ ଫାଟୁଛି ପଥର। ଇଏ ହେଉଛି ନବରଙ୍ଗପୁରର ଦୃଶ୍ୟ। ବର୍ଷ ବର୍ଷ ଧରି ଲଘୁ ଖଣିଜ ଲୁଟ୍ ପରେ ଏବେ ବନ ବିଭାଗର ତାଗିଦ। ଜଙ୍ଗଲ ଭିତରେ ପଥରଗୁଡ଼ିକୁ ଠିକା କମ୍ପାନୀ ନିଜ ବେସ୍ କ୍ୟାମ୍ପର କ୍ରସର ନିକଟକୁ ନେବା ପାଇଁ ଜଙ୍ଗଲ ଭିତରେ ଗଛ କାଟି ରାସ୍ତା ତିଆରି କରିଥିଲେ। ବେଆଇନ ପଥର କ୍ୱାରି ଯୋଗୁଁ ସରକାର ବିପୁଳ ରାଜସ୍ୱ ବି ହରାଉଥିଲେ। ସମ୍ପୃକ୍ତ ସଂସ୍ଥାକୁ କେବଳ ନୋଟିସ୍ କରି ଚୁପ୍ ବସିଯାଇଥିଲା ବନ ବିଭାଗ। ପ୍ରଶାସନର ତାଗିଦ ପରେ ଏବେ ପଥର କ୍ୱାରିରେ କାମ ବନ୍ଦ ରହିଛି। ସରପଞ୍ଚକୁ ପଚାରିଲାରୁ ସରପଞ୍ଚ କହୁଛି ତମେ ସେଠି ମୁଣ୍ଡ ପୁରାଉ ନାହିଁ, ସେଇଟା ଭାରତମାଳା ଯୋଜନାଟା, ତମେ ଯଦି ସେଠି ପୁରାଇଲ ବୋଲେ ସନରାଜ ଯେମିତି ଜେଲ୍ ଯାଇଥିଲା ତମେମାନେ ସମସ୍ତେ ଜେଲ୍ ପଳାଇବ ବୋଲି କହିଲେ। ଦରଖାସ୍ତ ଲିଖିତ ଆକାରରେ ଆମେ ସବକଣ୍ଟ୍ରପ୍ସକୁ ଆମେ ଯାଇଥିଲୁ ଆଉ ତାଙ୍କେ ମଧ୍ୟ କହିଲେ ଯେ ଏଇଟା ଗଭର୍ଣ୍ଣମେଣ୍ଟ ପରମିସନ ଦେଇଛନ୍ତି ଆଉ ତାଙ୍କର ଲାଇସେନ୍ସ ଅଛି, ସବୁ ଅଛି, ଏଠି ତମେ ମୁଣ୍ଡ ପୁରାଇବା କିଛି ଦରକାର ନାହିଁ, ଯାହା ଯଦି ଖର୍ଚ୍ଚ ପାଣି ଲାଗୁଛି ତମେ ନେଇଯାଉ, ସେଟା ଏ କାମକୁ ତମେ ବନ୍ଦ କରାଉ ନାହିଁ ବୋଲିକରି ନିଜେ ସବକଣ୍ଟ୍ରପ୍ ସାର୍ ମଧ୍ୟ କହିଛନ୍ତି। ତାଙ୍କର ଯେଉଁ କ୍ରସର ଗାଡ଼ି ଯାଉଛି ତ ଆମର ତ ରାସ୍ତାର ଅବସ୍ଥା ଯାହା ହେଲାଣି ତ ବହୁତ ହେଇଗଲାଣି। ତାପରେ ଏବେ ଯେଉଁ କ୍ରସରଟୁ ଯେଉଁ ଆମର ଯେଉଁ ସେତେଟାକୁ ଆମର ଯେଉଁ ଜଙ୍ଗଲକୁ ଯିବା ରାସ୍ତା ଥିଲା ସେଇଟା ମଧ୍ୟ ବହୁତ ଖତରନାକ ହେଇଯାଇଛି। ସେଆଡ଼େ ଲୋକ ମଧ୍ୟ ଯେତିକି ଚାଲିପାରୁନାହାନ୍ତି। ସେତେଟଙ୍କରେ ବେଳେ ଯେଉଁ ଗାଁ ଅଛି ସେ ଗାଁର ସମସ୍ତଙ୍କର ଘର ପୁରା କାନ୍ଥ ଫାଟି ଫାଟି ଯାଇଛି। ସେପଟେ ବାଲେଶ୍ୱର ନୀଳଗିରିରେ ଦିନ ଦ୍ୱିପହରେ ହେଉଛି ଲୁଟ୍। ଏ ସମ୍ପର୍କରେ ସ୍ଥାନୀୟ ବିଧାୟକ ବାରମ୍ବାର ବିଧାନସଭାରେ ପ୍ରସଙ୍ଗ ଉଠାଇଥିଲେ ବି ଜିଲ୍ଲା ପ୍ରଶାସନ ନୀରବ। ଏ ପ୍ରକାର ଯେଉଁ ଘଟଣାମାନଙ୍କ ଘଟୁଛି, ଯେଉଁ ରିଭର୍ ଏମ୍ବାକ୍ମେଣ୍ଟରେ ଥିବା ପଥରକୁ ଭାଙ୍ଗି ବାହାର କରିଦେଇକି ଏମ୍ବାକ୍ମେଣ୍ଟ ନଷ୍ଟ କରି ବାଲି ଚାଲାଣ ହେଉଛି, କେଉଁଠି ମୋରମ ଚାଲାଣ ହେଲାଣି ଜବରଦସ୍ତି, ତାକୁ ଗୋଟେ ବାଲାନ୍ସ କରିକି କିପରି ଲୋକଙ୍କ ପାଇଁ କାମ କରାଯାଇପାରିବ ଏବଂ ପ୍ରକୃତିର କିପରି ସୁରକ୍ଷା ହୋଇପାରିବ ଏ ବାବଦକୁ ନିଶ୍ଚିତ ଭାବେ ରାଜସ୍ୱ ପ୍ରଶାସନ ଦୃଷ୍ଟି ଦେବେ ବୋଲି ମୁଁ ଆଶା କରିବି। ଏସ୍ଡିଏମ୍ଙ୍କ କୋର୍ଟରେ କରାଯାଇଥିବା 133 ଏସ୍ପି କେସ୍ ହେଇଥିଲା ଏବଂ ସବ୍ଡିଭିଜନାଲ ମାଜିଷ୍ଟ୍ରେଟ୍ ଅର୍ଡର୍ କରିଥିଲେ ତାଙ୍କୁ ଯେ ଏଭିକ୍ସନ୍ କରିବା ପାଇଁ ଏବଂ ତହସିଲ ତାଙ୍କୁ ସେ ଅର୍ଡର୍ ଦେଇଥିଲେ, ସେ ଅର୍ଡର୍ଟାକୁ ଆମେ ଏକ୍ଜିକ୍ୟୁଟ୍ ହିଁ ଆଜି କରିଥିଲୁ। ଆଗରୁ ଇଲିଗାଲ୍ କରି ଆସୁଥିଲେ ଆକ୍ସନ୍ ନିଆଯାଉଥିଲା, ଏବେ ବି ନିଆଯାଉଛି, ଏବେ ଷ୍ଟ୍ରିକ୍ଟଲି ନିଆଯାଉଛି, ଏବେ ଆଉ କରାଯାଇପାରିବ ନା ଯେହେତୁ ଏଇଟା ତାଙ୍କର 133 କେସ୍ ହେଇଥିଲା, ଏଇଟା ଅର୍ଡର୍ ହେଇଛି ଏଭିକ୍ସନ୍ କରିବା ପାଇଁ ଅନଅଥରାଇଜ୍ ସବୁ, ତାକୁ ଆମେ ଏକ୍ଜିକ୍ୟୁଟ୍ ହିଁ କରିବା ସବୁ। ଏ ଦୃଶ୍ୟ ହେଉଛି ଜଗତସିଂହପୁରର। ମାତିଛନ୍ତି ମାଟି ମାଫିଆ, ସରକାରୀ ନିୟମକୁ ଫୁ କରି ସରକାରୀ ଜାଗାରେ ଉଠାଉଛନ୍ତି ଟ୍ରକ୍ ଟ୍ରକ୍ ମାଟି। ସରକାରୀ ନାଳରୁ 15-20 ଫୁଟ ଯାଏ ମାଟି ତାଡ଼ି ନେଇଛନ୍ତି ମାଫିଆ। ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ପ୍ରଶାସନ ଓ ମାଫିଆଙ୍କ ମଧ୍ୟରେ ଅଘୋଷିତ ମେଳିରେ ଅନ୍ଧ ଦୂତରାଷ୍ଟ୍ର ସାଜିଛି ପୋଲିସ। ନେତାଙ୍କ ବଳରେ ବଳିଆନ ମାଫିଆ। ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ରାଜ୍ୟ ସାରା ଲଘୁ ଖଣିଜ ଲୁଟ୍ର ମାଳ ମାଳ ଅଭିଯୋଗ। କେନ୍ଦ୍ରାପଡ଼ାରେ ବିନା ନିଲାମରେ ବେଆଇନ ଭାବେ ଖରସ୍ରୋତାରୁ ବାଲି ନେଇ ପ୍ରତାପ ଦେବ ଆଲିଶାନ ବଙ୍ଗଳା ବନାଉଥିବା ଅଭିଯୋଗ ବି ହୋଇଛି। ସେହିପରି ଖୋର୍ଦ୍ଧା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝରରେ ବି ସମାନ ଅବସ୍ଥା। ପ୍ରତିବାଦ କଲେ ହତ୍ୟା ଉଦ୍ୟମ କରିବାକୁ ପଛାଉ ନାହାନ୍ତି ମାଫିଆ। ଯାଜପୁରରେ ତହସିଲଦାରଙ୍କୁ ଗାଡ଼ି ଚଢ଼ାଇ ମାରିବାକୁ ଉଦ୍ୟମ, ଖୋର୍ଦ୍ଧା ବେଗୁନିଆ ଆରଆଇଙ୍କୁ ମାଡ଼, ସବୁ ଦେଖି ନୀରବ ପୋଲିସ। ଏଠି ବଡ଼ ପ୍ରଶ୍ନ, ମାଫିଆଙ୍କ ଏହି ମନମାନିକୁ ଦେଖୁଛନ୍ତି ତ ରାଜସ୍ୱ ମନ୍ତ୍ରୀ, ଦେଖୁଛନ୍ତି କି ଗୃହମନ୍ତ୍ରୀ ତୁଷାର କାନ୍ତି ବେହେରା। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।